ଗୃହରେ ଶାସକ ଦଳର ମୁଖ୍ୟ ସଚେତକଙ୍କ ଦ୍ୱାରା ରାଜ୍ୟପାଳଙ୍କର ଅଭିଭାଷଣ ଉପରେ ଯେଉଁ ଧନ୍ୟବାଦ ପ୍ରସ୍ତାବ ଆଣିଛନ୍ତି, ଏହାକୁ ମୁଁ ଗ୍ରହଣ କରିପାରେ ନାହିଁ। ଯେହେତୁ ଆଜି ରାଜ୍ୟରେ ଆଜି ଅନୁସୂଚିତ ଜନଜାତିମାନଙ୍କ ପାଇଁ ଏ ସରକାରରେ ଯାହା କରିଛନ୍ତି ବୋଲି ରାଜ୍ୟପାଳଙ୍କର ଅଭିଭାଷଣରେ ଯେଉଁ କହିଛନ୍ତି, ଏହା ପ୍ରକୃତ ସତ୍ୟ ନୁହଁ। ଆଜି ବି ଅନୁସୂଚିତ ଜନଜାତି ଓଡ଼ିଶା ପ୍ରଦେଶରେ ପ୍ରାୟ 23% ସେମାନେ ବସବାସ କରୁଛନ୍ତି। କିନ୍ତୁ ଆଜି ଏ ସରକାର ଦୀର୍ଘଦିନ ଶାସନ ପରେ ବି ଏ ସରକାରରେ ସେମାନେ ଅବହେଳିତ ହେଇକିନା ଆଜି ବି ରହିଛନ୍ତି। ଶିକ୍ଷା ହଉ, ସ୍ୱାସ୍ଥ୍ୟ ହଉ, ପ୍ରତି କ୍ଷେତ୍ରରେ ଆଜି ବି ଆମେ ଯଦି ଦେଖିବା, ଆଜି ସରକାର କହୁଛନ୍ତି ଯେ ଆଦିବାସୀମାନଙ୍କ ପାଇଁ, ଅନୁସୂଚିତ ଜନଜାତି ଏବଂ ଅନୁସୂଚିତ ଜାତିମାନଙ୍କ ପାଇଁ ଏ ସରକାରରେ ଯେଉଁ ଛାତ୍ରବୃତ୍ତି ମାଧ୍ୟମରେ ଆଶ୍ରମ ସ୍କୁଲ, ସେବାଶ୍ରମ ଏବଂ ହାଇସ୍କୁଲ ମାନଙ୍କରେ ଯେଉଁ ମାଗଣାରେ ପାଠ ପଢ଼ିବା ପାଇଁ ଯେଉଁ ବ୍ୟବସ୍ଥାର କଥା ରାଜ୍ୟପାଳ କହୁଥିଲେ, କିନ୍ତୁ ଆଜି ବି ସେ ସ୍କୁଲ ମାନଙ୍କର ଭିତ୍ତିଭୂମି କଥା ଯଦି ଦେଖିବା, ଆଜି ଠିକ୍ ନାହିଁ। ପିଲାମାନେ ବଡ଼ କଷ୍ଟରେ ରହୁଛନ୍ତି। ସେଠି ଶୌଚାଳୟର ବ୍ୟବସ୍ଥା ଠିକ୍ସେ ନାହିଁ। ସେଠି ଯଦି ଶିକ୍ଷକ କଥା ଯଦି ଦେଖିବା, ପ୍ରାୟ ରାଜ୍ୟରେ 2668 ଶିକ୍ଷକ ପଦବୀ ଆଜି ବି ଖାଲି ରହିଛି। ତ ସେ ଆଦିବାସୀମାନଙ୍କର ପ୍ରକୃତ ଶିକ୍ଷାର ବିକାଶ କେମିତି ହେଇପାରିବ, ଏ ବଡ଼ ସନ୍ଦେହ ହେଇଛି ଯେ ଆଦିବାସୀ ଆଜି ବି ଯେହେତୁ ସେମାନେ ଶୋଷିତ, ନିଷ୍ପେଷିତ, ଅନେକ ଗରିବ, ସେମାନଙ୍କର ଶିକ୍ଷାର ବିକାଶ ଏକାନ୍ତ ଆବଶ୍ୟକ ରହିଛି। କିନ୍ତୁ ସେଭଳି ଭାବେ ଯଦି ଶିକ୍ଷକର ଅଭାବ ରହିବ, ତ ଶିକ୍ଷାର ବିକାଶ କେମିତି ହେଇପାରିବ? ଆଜି ସରକାର କହୁଛନ୍ତି ଅନ୍ୱେଷା ମାଧ୍ୟମରେ ପିଲାମାନଙ୍କୁ ଇଂଲିଶ ମିଡ଼ିୟମ ସ୍କୁଲରେ ପାଠ ପଢ଼ିବା କଥା। କିନ୍ତୁ ଆଜି ବି ଅନ୍ୱେଷା ଯେଉଁ ଯୋଜନା ହେଇଛି, ତାହିଁରେ ବର୍ତ୍ତମାନ ସୁଦ୍ଧା ଏ ସରକାରରେ ଯେଉଁ ହଷ୍ଟେଲର ଯେଉଁ ବ୍ୟବସ୍ଥା ହେବା କଥା, ବର୍ତ୍ତମାନ ସୁଦ୍ଧା ହେଇପାରି ନାହିଁ କି ତା ପାଇଁ ଯେଉଁ ସ୍ୱତନ୍ତ୍ର ସ୍କୁଲର ବି ବ୍ୟବସ୍ଥା ହେବା କଥା, ସେହା ବି ହେଇପାରି ନାହିଁ। ପଞ୍ଚମ ଶ୍ରେଣୀ